କର୍ମ କଲେ ନର ସତ୍ୟ ଧର୍ମ ପଥେ, ଈଶ୍ୱର ହୁଅନ୍ତି ପ୍ରସନ୍ନ। ସୁକର୍ମର ଫଳ ଆଶିଷର ଝର, ଜଗତ ହୁଏ ମହାନ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କଥାବସ୍ତୁ ନେଇ ଆସିଛି ଯେ ସଂସାରର ନିଜର ବୋଲି କେହି ନାହିଁ, କେବଳ କର୍ମ ହିଁ ତୁମ ନିଜର। ଏହାରି ଉପରେ ମୁଁ ଆପଣଙ୍କୁ ସୁନ୍ଦର କଥାବସ୍ତୁଟି ଶୁଣାଇବା ପାଇଁ ଯାଉଛି। ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ, କିନ୍ତୁ ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ, କିନ୍ତୁ ବସ୍ତ୍ରହରଣ ସମୟରେ ପାଖରେ କେହି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, କିନ୍ତୁ ପ୍ରାଣତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ପୀଡ଼ାରେ ଭାଗିଦାରୀ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଆଜିର ଜାଣିନେବା ଆବଶ୍ୟକ, ସଂସାରରେ ନିଜର ବୋଲି କେହି ନାହାନ୍ତି, କେବଳ କର୍ମ ହିଁ ନିଜର। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.